ବନ୍ଧୁଗଣ, ଆପଣଙ୍କୁ କେବେ ନା କେବେ ତ ସ୍ୱପ୍ନ ଆସିଥାଏ। କିଛି ସ୍ୱପ୍ନ ଭଲ ହେଇଥାଏ ତ ଆଉ କିଛି ସ୍ୱପ୍ନ ଖରାପ ହେଇଥାଏ। କିନ୍ତୁ ଯଦି ଆପଣ ନିଜକୁ ସ୍ୱପ୍ନରେ ସମ୍ଭୋଗ କରିବାର ଦେଖନ୍ତି ବା ଯୌନ ସମ୍ପର୍କ ରଖିବାର ଦେଖନ୍ତି, ତାହେଲେ ଏହାର ଅର୍ଥ କଣ ହେଇଥାଏ? ବନ୍ଧୁଗଣ, ଆମ ଧର୍ମଶାସ୍ତ୍ର ମଧ୍ୟରୁ ଗୋଟିଏ ହେଉଛି ସ୍ୱପ୍ନ ଶାସ୍ତ୍ର। ଆଉ ଏହି ଶାସ୍ତ୍ରରେ ପ୍ରାୟତଃ ସମସ୍ତ ପ୍ରକାର ସ୍ୱପ୍ନର ଅର୍ଥ ବିଷୟରେ କୁହାଯାଇଛି, ଆଉ ସ୍ୱପ୍ନରେ ସମ୍ଭୋଗ କରିବାର ଅର୍ଥ ବିଷୟରେ ମଧ୍ୟ କୁହାଯାଇଛି। ପ୍ରଥମ ହେଉଛି, ଯଦି ଆପଣ ସ୍ୱପ୍ନରେ ମଲା ସାପ ଦେଖନ୍ତି, ତାହେଲେ ଏହାର ଅର୍ଥ ହେଉଛି ଆପଣଙ୍କ ଜୀବନର ସବୁ ଦୁଃଖ ଶୀଘ୍ର ହିଁ ଦୂର ହେବାକୁ ଯାଉଛି। କିନ୍ତୁ ଯଦି ବ୍ୟକ୍ତିକୁ ସ୍ୱପ୍ନରେ ସାପ କାମୁଡ଼ି ଦିଏ, ତାହେଲେ ଏହା ସଂକେତ ଦେଉଛି ଯେ ବ୍ୟକ୍ତି ଶୀଘ୍ର ହିଁ କୌଣସି ରୋଗରେ ଆକ୍ରାନ୍ତ ହେବାକୁ ଯାଉଛି ବା କୌଣସି ବିପତ୍ତି ଆସିବାର ଅଛି। ବନ୍ଧୁଗଣ, ଯଦି ଦେଖାଯାଏ ଆପଣ ସ୍ୱପ୍ନରେ ଶାରୀରିକ ସମ୍ପର୍କ ରଖିବା ସମୟରେ ନିଜକୁ କେତେବେଳେ ପରିଚିତଙ୍କ ସହିତ ଦେଖନ୍ତି ତ ଆଉ କେତେବେଳେ ଅପରିଚିତ ଚେହେରା ସାଥିରେ, ତ ଜ୍ୟୋତିଷ ଶାସ୍ତ୍ରରେ ଉଭୟ କ୍ଷେତ୍ରରେ ସ୍ୱପ୍ନ ଦେଖିବାର ଅର୍ଥକୁ କୁହାଯାଇଛି। ତ ଏହି ଅନୁସାରେ ଯଦି ଆପଣ କୌଣସି ସମ୍ପର୍କୀୟଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାର ସ୍ୱପ୍ନରେ ଦେଖନ୍ତି, ତେବେ ଏଇଆ ଆପଣଙ୍କ ପାଇଁ ଏକ ଶୁଭ ସଂକେତ ହେଇଥାଏ, ମାନେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ବହୁତ ଖୁସିରେ ଅଛନ୍ତି। କିନ୍ତୁ ଯଦି ଆପଣ ବିବାହ ଯୋଗ୍ୟ ଅବସ୍ଥାରେ ନାହାନ୍ତି ବା ପୂର୍ବରୁ ବିବାହ କରିସାରିଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଲକ୍ଷ୍ମୀ ପ୍ରଦାୟକ ହେଇଥାଏ, ମାନେ ଆପଣଙ୍କୁ ଧନ ପ୍ରାପ୍ତି ହବାର ଅଛି ଆଉ ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଆପଣଙ୍କ ଘର ଉପରେ ପଡ଼ିବାକୁ ଯାଉଛି। କିନ୍ତୁ ଯଦି ଆପଣ ସ୍ୱପ୍ନରେ ପୂର୍ବ ପ୍ରେମୀ ବା ପୂର୍ବ ପ୍ରେମିକ ସାଥିରେ ଯୌନ ସମ୍ପର୍କ ରଖିବାର ଦେଖନ୍ତି, ତେବେ ଏହାର ତିନୋଟି ଅର୍ଥ ହେଇଥାଏ। ପ୍ରଥମ ଅର୍ଥ ହେଉଛି ଆପଣଙ୍କ ପୂର୍ବ ପ୍ରେମୀ ସାଥିରେ ବା ପ୍ରେମିକ ସାଥିରେ ଶାରୀରିକ ସମ୍ବନ୍ଧ ନିଶ୍ଚୟ ଭାବରେ ବହୁତ ଭଲ ଥିଲା। ଦ୍ୱିତୀୟ ହେଉଛି ଆପଣ ପୂର୍ବ ପ୍ରେମୀ ତୁଳନାରେ ନୂଆ ସାଥୀଙ୍କୁ ସେତିକି ଭଲ ପାଇବା ଦେଇ ପାରୁନାହାନ୍ତି ବା ଭଲ ପାଉନାହାନ୍ତି। ଆଉ ତୃତୀୟ କାରଣଟି ଆପଣଙ୍କ ଆବଶ୍ୟକତା ସହିତ ଜଡ଼ିତ ହେଇ ରହିଛି, ମାନେ ଏହାର ଅର୍ଥ ହେଉଛି ବର୍ତ୍ତମାନ ସମୟରେ ଆପଣଙ୍କ ଶାରୀରିକ ଆବଶ୍ୟକତା ପୂରଣ ହେଇପାରୁନି। ଏହି ଦୁଇ ପ୍ରକାର ସ୍ୱପ୍ନର ପ୍ରସଙ୍ଗରେ ଆହୁରି ଗୋଟିଏ କଥା ମଧ୍ୟ ଅଛି। ବନ୍ଧୁଗଣ, ଏହା ମଧ୍ୟ ଦେଖାଯାଇଛି ଯେ କୌଣସି ପରିଚିତଙ୍କ ସହିତ ଦେଖାଯାଇଥିବା ଏହି ପ୍ରକାରର ସ୍ୱପ୍ନ ଶୁକ୍ଲ ପକ୍ଷରେ ଅଧିକା ଆସିଥାଏ, କିନ୍ତୁ କୌଣସି ଅପରିଚିତଙ୍କ ସହିତ ଦେଖାଯାଇଥିବା ଏହି ପ୍ରକାରର ସ୍ୱପ୍ନ କୃଷ୍ଣ ପକ୍ଷରେ ଅଧିକା ଆସିଥାଏ। ତୃତୀୟ ହେଉଛି ସ୍ୱପ୍ନରେ ଭଗବାନଙ୍କୁ ଦେଖିବା। ବନ୍ଧୁଗଣ, ଯଦି ଆପଣ ସ୍ୱପ୍ନରେ ଦେବୀ ଦେବତାଙ୍କୁ ଦେଖନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣଙ୍କ ଭାଗ୍ୟ ବହୁତ ଶୀଘ୍ର ଉଦୟ ହେବାକୁ ଯାଉଛି, ଆଉ ଆପଣଙ୍କ ଜୀବନରେ ଯାହା ବି ଦୁଃଖ କଷ୍ଟ ଅଛି ସେ ସବୁ ବହୁତ ଶୀଘ୍ର ନିବାରଣ ହେବାକୁ ଯାଉଛି। ଚତୁର୍ଥ, ଯଦି ଜଣେ ବ୍ୟକ୍ତି ସ୍ୱପ୍ନରେ ମୃତ୍ୟୁ ଦେଖେ, ତେବେ ସ୍ୱପ୍ନ ଶାସ୍ତ୍ର ଅନୁସାରେ ଏହା ମନୁଷ୍ୟର ଦୁଃଖ ଏବଂ ଅନୁତାପକୁ ପ୍ରକାଶ କରେ। ତ ବନ୍ଧୁଗଣ, ଏବେ ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହବା ଆଉ ଏକ ନୂଆ ଭିଡିଓରେ।